ଦୁର୍ଗା ଏସ୍ ଟିଭି। ରାସ୍ତା ଉପରେ ଷ୍ଟାର ଘରର କଳିର ମାସେ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଥାନାରେ କରିଥିବା ଅଭିଯୋଗ ଉପରେ ପୋଲିସର ତଦନ୍ତରେ ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ଯିବା ପରେ ପ୍ରକୃତି କହିଛନ୍ତି ସେ ଦେଇଥିବା ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସେ ବାଧ୍ୟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ କାହାର ସମ୍ପତ୍ତି ନୁହନ୍ତି, ଯିଏ ଚାହିଁବ ମାଡ଼ ମାରିବ। ଏତଲା ଆଧାରରେ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କୁ ନିବେଦନ କରିଛନ୍ତି ପ୍ରକୃତି ମିଶ୍ର। ଗତ ମାସ ଜୁଲାଇ 23 ତାରିଖରେ ରାଜଧାନୀ ରାସ୍ତା ଉପରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଗୋଟିଏ କାର୍ରେ ଅଭିନେତା ବାବୁସାନ ଓ ପ୍ରକୃତି ମିଶ୍ର ଯାଉଥିବା ବେଳେ ବାଟରେ ଅଟକାଇଥିଲେ ତୃପ୍ତି, ଆଉ ତାପରେ ତୃପ୍ତି ବାବୁସାନଙ୍କୁ ଟଣାଓଟରା କରିବା ସହ ପ୍ରକୃତିଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ତାପରେ ପ୍ରକୃତି ଅର୍ଥାତ୍ ପ୍ରକୃତିଙ୍କ ପକ୍ଷରୁ ତୃପ୍ତି ଓ ତାଙ୍କ ବାପାଙ୍କ ବିରୋଧରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ପ୍ରକୃତିଙ୍କ ମା। ପ୍ରକୃତିଙ୍କ ବିରୋଧରେ ମଧ୍ୟ ତୃପ୍ତି ଥାନାରେ ଅଭିଯୋଗ କରିଥିଲେ। ପ୍ରକୃତି ତାଙ୍କ ସ୍ୱାମୀ ବାବୁସାନଙ୍କୁ ବ୍ଲାକମେଲ୍ କରି ଟଙ୍କା ଲୁଟୁଥିବା ଅଭିଯୋଗ କରିଥିଲେ। ଏପରିକି ବାରମ୍ବାର ଅର୍ଥାତ୍ ମନା କରିବା ସତ୍ତ୍ୱେ ବାବୁସାନଙ୍କୁ ବ୍ଲାକମେଲ୍ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି କରୁଥିବା ଅଭିଯୋଗ କରିଥିଲେ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ପ୍ରକୃତିଙ୍କୁ ଡାକି ପଚରାଉଚରା କରିଥିଲା। ତେବେ ଆପଣମାନଙ୍କର ମତାମତ କ'ଣ ରହୁଛି ଏହାକୁ ନେଇ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଭିଡ଼ିଓକୁ ସେୟାର ଲାଇକ୍ କରନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଷ୍ଟିଭ୍ର ଏହି ଭିଡ଼ିଓକୁ ଆପଣମାନେ ଅର୍ଥାତ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଦୁର୍ଗା ଏସ୍ ଟିଭି।